ନମସ୍କାର। 74ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ବନ୍ଧୁଗଣ, ଏଇ ଭିଡ଼ିଓଟି ଏଇଥିପାଇଁ କରୁଛି, କିଛି ସମୟ ତଳେ ମୁଁ ଦେଖିଲି ଓଡ଼ିଶାର ବରିଷ୍ଠ ବିଜେପି ନେତା ଏବଂ କେନ୍ଦ୍ର ମନ୍ତ୍ରୀ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି ସୋସିଆଲ ମିଡ଼ିଆରେ ଯେ ଭାରତର ବିଭାଜନ ସମ୍ପର୍କରେ। ନିଶ୍ଚିତ ଭାବେ 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଭାରତ ବିଭାଜନର କାରଣ ଜାଣିବା ଦରକାର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିବା ସଙ୍ଗେ ସଙ୍ଗେ ଆମର ଅଖଣ୍ଡ ଭାରତ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା, ଭାରତ ଏବଂ ପାକିସ୍ତାନ। ବିଭାଜନ ପୂର୍ବରୁ ଆମେ କେତୋଟି ଚରିତ୍ରକୁ ମନେ ପକାଇବା। ଶ୍ୟାମାପ୍ରସାଦ ମୁଖାର୍ଜୀ, ସାବରକର, ଏମାନେ ହିନ୍ଦୁ ମହାସଭାର ନେତୃତ୍ୱ ନେଉଥିଲେ ଏବଂ ଉଭୟ ହିନ୍ଦୁ ମହାସଭାର ସଭାପତି ମଧ୍ୟ ରହିସାରିଛନ୍ତି। ସେହିଭଳି ଅପରପକ୍ଷରେ ମୁସଲିମ ଲିଗ୍ର ନେତୃତ୍ୱ ନେଉଥିଲେ ଜିନା, ଏବଂ ଆଉ ଗୋଟିଏ ସଂଗଠନ ବି ଥିଲା ଯେଉଁମାନେ ହିନ୍ଦୁମାନଙ୍କ ପାଇଁ କାମ କରୁଥିଲେ ବା ହିନ୍ଦୁମାନଙ୍କର ପ୍ରତିନିଧିତ୍ୱ ବୋଲି ନିଜକୁ ଘୋଷଣା କରୁଛନ୍ତି, ସେମାନେ ହେଲେ ଆର୍ ଏସ୍ ଏସ୍। ଆର୍ ଏସ୍ ଏସ୍, ହିନ୍ଦୁ ମହାସଭା, ଏମାନେ ଇଂରେଜମାନଙ୍କୁ ସମର୍ଥନ କରୁଥିଲେ ଏବଂ ଏମାନଙ୍କର ଉଦ୍ଦେଶ୍ୟ ନଥିଲା ଭାରତ ସ୍ୱାଧୀନତା ଲାଭ କରୁ। ଇଭେନ୍ ଜିନା, ମୁସଲିମ ଲିଗ୍ ମଧ୍ୟ, ମୁସଲିମ ଜିନା, ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା, ଏମାନେ ଇଂରେଜମାନଙ୍କର ଦଲାଲି କରିବା ସହିତ ରଜା ମହାରାଜା ଯେଉଁମାନେ ଥିଲେ ଭାରତବର୍ଷରେ, ସେମାନଙ୍କର ମଧ୍ୟ ଦଲାଲି କରୁଥିଲେ। ଏଇଥିପାଇଁ, କାରଣ ରଜା ମହାରାଜାମାନେ ବି ଚାହୁଁନଥିଲେ ଯେ ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ। ଇଏ ହେଲା ମୁଖ୍ୟ କାରଣ। ଯେତେବେଳେ ସ୍ୱାଧୀନତା, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ଅବଦୁଲ କାଲାମ ଆଜାଦ ଏବଂ ନେହେରୁ, ଏମାନେ ଆରେଷ୍ଟ ହେଇଗଲେ, ସେ ସମୟରେ ଏମାନେ ଭାରତ ଛାଡ଼ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ। ସାବରକର ପ୍ରଥମରେ ଦେଶ ସ୍ୱାଧୀନ ପାଇଁ କାମ କରୁଥିଲେ। ଯେତେବେଳେ ସିଏ ଆଣ୍ଡାମାନ ଜେଲରେ ଆରେଷ୍ଟ ହେଇ ରହିଲେ, ଜେଲରେ ରହିବାର ମାତ୍ର 7 ଦିନ ପରେ ସେ ଜେଲର କଷଣ ସହି ନ ପାରିକି ମେର୍ସି ପିଟିସନ, ମାଫିନାମା ଇଂରେଜ ସରକାରଙ୍କୁ ଲେଖିଥିଲେ ଏବଂ ଏଭଳି ଛଅ ଥର କ୍ଷମା ପ୍ରାର୍ଥନା କରି ଇଂରେଜ ସରକାରଙ୍କ ସହିତ ସର୍ତ୍ତ ରଖି ଯେ ତାଙ୍କୁ ଯଦି ଜେଲରୁ ଇଂରେଜ ସରକାର ମୁକୁଳାନ୍ତି, ତାହେଲେ ସିଏ ଇଂରେଜମାନଙ୍କ ବିରୁଦ୍ଧରେ ଲାଗି ଲଢ଼େଇ କରିବେ ନାହିଁ କିମ୍ବା ମୁସଲିମ ଲିଗକୁ ସମର୍ଥନ କରିବେ ନାହିଁ କିମ୍ବା ଦେଶ ସ୍ୱାଧୀନ ସହିତ ତାଙ୍କର କୌଣସି ନେଣ ଦେଣ ନାହିଁ, ବରଂ ସେ ସବୁ ବଳକା ଜୀବନ ଇଂରେଜମାନଙ୍କ ପାଇଁ କାମ କରିବେ। ଯେଉଁଥିପାଇଁ ଇଂରେଜ ସରକାର ତାଙ୍କୁ ଜେଲରୁ ଖଲାସ କରିଥିଲେ ଏବଂ ସେହି ସମୟରେ ସେ 60 ଟଙ୍କା ମାସିକ ପେନସନ୍ ମଧ୍ୟ ଇଂରେଜ ସରକାରଠୁ ପାଉଥିଲେ। ଯଦିଓ ସାବରକର 1964 ମସିହା ପର୍ଯ୍ୟନ୍ତ ବଞ୍ଚିଥିଲେ, ତଥାପି ତାଙ୍କର କୌଣସି ପ୍ରଭାବ ଭାରତ ରାଜନୀତିରେ ଏଇଥିପାଇଁ ନଥିଲା। ଅଟଳ ବିହାରୀ ବାଜପେୟୀ, ଯାହାକୁ ଆମେ ବିଜେପିର ଏକ ସର୍ବଶ୍ରେଷ୍ଠ ନେତା ବୋଲି ମଧ୍ୟ କହୁ, ସିଏ ମଧ୍ୟ 42 43 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଭାରତୀୟ ଯୋଦ୍ଧାମାନଙ୍କ ବିରୁଦ୍ଧରେ ସେ ସାକ୍ଷ୍ୟ ପ୍ରମାଣ ଦେଇଥିଲେ, ଯେଉଁଥିପାଇଁ ଦୁଇ ଜଣ ଭାରତୀୟ ସଂଗ୍ରାମୀଙ୍କୁ ଫାଶୀ ହେଇଥିଲା। ଇଏ ହେଉଛି ସେମାନଙ୍କର ଦେଶପ୍ରେମ ଏବଂ ଦେଶଭକ୍ତି। ଯେତେବେଳେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ସେହି ସମୟରେ ଭାରତର ବିଭାଜନକୁ ଏମାନେ ନିଜେ ଭାରତର ବିଭାଜନର ମୁଖ୍ୟ ଏବଂ ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ମୌଲାନା ଆଜାଦ, ଏମାନେ ଶତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏ ଯେଉଁ ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗକୁ ବୁଝେଇବାରେ ଅସମର୍ଥ ହେଇଥିଲେ, ଯାହାଫଳରେ ଭାରତ ବର୍ଷ ଭିତରେ ଗୋଟେ ଦଙ୍ଗା ସୃଷ୍ଟି ହେଲା। ମୁସଲମାନ ମାନେ ହିନ୍ଦୁମାନଙ୍କୁ ମାରିଲେ ଏବଂ ହିନ୍ଦୁମାନେ ମଧ୍ୟ ମୁସଲମାନମାନଙ୍କୁ ମାରିଲେ। ଏ ପରିସ୍ଥିତି ଅସହ୍ୟ ହେଇଥିଲା। ଶେଷରେ ବାଧ୍ୟ ହେଇ ଏ ଯେଉଁ ମହାମନୀଷୀମାନେ ଥିଲେ, ମହାତ୍ମା ଗାନ୍ଧୀ କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ ବା ନେହେରୁଜୀ କୁହନ୍ତୁ, ଏମାନେ ନିଷ୍ପତ୍ତି କଲେ ଯେ ଭାରତବର୍ଷ ବିଭାଜନ ହେବା ଦରକାର। ତେଣୁ ଯେଉଁମାନେ ଚାହିଁଲେ ପାକିସ୍ତାନ ସହିତ ରହିବା ପାଇଁ, କିଛି ମୁସଲିମ ଚାଲିଗଲେ। ଆଉ କିଛି ମୁସଲିମ ଯେଉଁମାନେ ଚାହିଁଲେ, ନାଇଁ, ଆମେ ଏଇଠି ଜନ୍ମ ହେଇଛୁ, ଭାରତ ଆମର ମାଟି, ଭାରତ ଆମର ମା, ଆମେ ଏଇଠି ରହିବାକୁ ଚାହୁଁ, ସେ ସମୟରେ ରହିଗଲେ। ଇଏ ହେଉଛି ଯେଉଁ RSS, Hindu ମହାସଭା ଏବଂ ଜିନା ମୁସଲିମ ଲିଗ୍ର ଏବଂ ସାବରକରଠୁ ଆରମ୍ଭ କରି ଆପଣଙ୍କର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଦେଶ ପ୍ରେମ, ସେଇ ଇତିହାସକୁ ମୋଡ଼ତୋଡ଼ କରି ଭୁଲ ଭଟକା ଭାବେ ଉପସ୍ଥାପନ କରି ଲୋକଙ୍କୁ ଭ୍ରମିତ କରିବା ଅତ୍ୟନ୍ତ ନିନ୍ଦନୀୟ। ବରଂ ନେହେରୁ ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ବଡ଼ପଣ ହେଉଛି ଯେ 5 ଜଣ ବିରୋଧୀ ଦଳର ନେତାଙ୍କୁ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ ସିଏ ବାଣିଜ୍ୟ ଏବଂ ଆପଣଙ୍କର ବାଣିଜ୍ୟ ଏବଂ ଯୋଗାଣ ମନ୍ତ୍ରୀ କରି କ୍ୟାବିନେଟ୍ରେ ନେହେରୁ ସ୍ଥାନ ଦେଇଥିଲେ। ସିଏ ହେଉଛି ନେହେରୁ ଆଉ ମହାତ୍ମା, ମୌଲାନା ଆଜାଦ ଏବଂ ପଟେଲଙ୍କର କୃତିତ୍ୱ। ତାଙ୍କୁ ଏଭଳି ଭାବରେ ଇତିହାସକୁ ବିକୃତ କରି ମିଛ କଥାକୁ ଉପସ୍ଥାପନ କରାଯିବା ଏ ପବିତ୍ର ସ୍ୱାଧୀନତା ଦିବସରେ ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏ ଇତିହାସ ବି ସମସ୍ତେ ଜାଣିବା ଦରକାର। ଧନ୍ୟବାଦ।